Jesus, the Son of God. This is Brother Raj with Victory 180. ଯୀଶୁ ଈଶ୍ୱରଙ୍କ ପୁତ୍ର ମୋ ଭାଇ ରାଜ ବିଜୟ 180 ସହିତ The Bible says, whoever has the Son has life. Whoever does not have the Son of God does not have life. ବାଇବଲ କହେ ଯେ ପୁତ୍ରଙ୍କ ପାଇ ଅଛି ସେ ଜୀବନ ପାଇ ଅଛି ଯେ ଈଶ୍ୱରଙ୍କ ପୁତ୍ରଙ୍କ ପାଇ ନାହିଁ ସେ ଜୀବନ ହିଁ ପାଇ ନାହିଁ। First, Jesus is the Son of God means Jesus is God himself. ପ୍ରଥମତଃ ଯୀଶୁ ଈଶ୍ୱରଙ୍କ ପୁତ୍ର ବୋଲି କହିଲେ ସ୍ୱୟଂ ଯୀଶୁ ଈଶ୍ୱର ଅଟନ୍ତି। He is truly God and truly man. ସେ ସତ୍ୟରେ ଈଶ୍ୱର ସେ ସତ୍ୟରେ ଈଶ୍ୱରଙ୍କ ପୁତ୍ର। Jesus is the Son of God who was begotten by God in his very same divine nature. ତାହାଙ୍କର ଐଶ୍ୱରିକ ଗୁଣରେ ଚରିତ୍ରରେ କରାଯାଇଛନ୍ତି ଯୀଶୁ ଖ୍ରୀଷ୍ଟ। Begetting has two important truths. ଜନ୍ମ ଲାଭ କରିବାର ଦୁଇଟି ଗୁରୁତ୍ୱପୂର୍ଣ୍ଣ ସତ୍ୟତା ରହିଅଛି। God the Father and God the Son are two distinct persons. ପିତା ଈଶ୍ୱର ପୁତ୍ର ଈଶ୍ୱର ସେମାନେ ଉଭୟ ଦୁଇଟି ବ୍ୟକ୍ତିତ୍ୱ ଅଟନ୍ତି And they can relate to each other. ଏବଂ ସେମାନେ ଉଭୟକୁ ପରସ୍ପର ସମ୍ପର୍କିତ କରିପାରନ୍ତି। Second, God the Father and God the Son are one God. ଦ୍ୱିତୀୟ ପିତା ଈଶ୍ୱର ପୁତ୍ର ଈଶ୍ୱର ଏକ ଈଶ୍ୱର ଅଟନ୍ତି। They have one essence and one nature. ସେମାନଙ୍କର ଗୋଟିଏ ସାର ଅଛି ସେମାନଙ୍କର ଗୋଟିଏ ସ୍ୱଭାବ ରହିଅଛି। From all eternity, God always had the perfect image of himself in his Son. ସମସ୍ତ ଅନନ୍ତକାଳୀନତା ଠାରୁ ପରମେଶ୍ୱରଙ୍କର ପ୍ରତିମୂର୍ତ୍ତି ତାହାଙ୍କର ପୁତ୍ର ମଧ୍ୟରେ ରହିଅଛି। Second, the Son of God means God has a unique love for Jesus. ଦ୍ୱିତୀୟରେ ଈଶ୍ୱରଙ୍କର ପୁତ୍ର ଅର୍ଥ ହେଉଛି ଯୀଶୁଙ୍କ ନିମନ୍ତେ ଈଶ୍ୱରଙ୍କର ଏକ ସ୍ୱତନ୍ତ୍ର ପ୍ରେମ ରହିଅଛି। The love that God has for his divine Son is unique, is different from the love he has for us who are adopted. ଆମମାନଙ୍କ ନିମନ୍ତେ ଯେଉଁମାନେ ଆମେ ଦତ୍ତପୁତ୍ର ଆତ୍ମା ପାଇଅଛୁ ତାହାଙ୍କର ପ୍ରେମରେ ଆଉ ସେମାନଙ୍କ ପ୍ରେମରେ ଭିନ୍ନତା ରହିଅଛି। Only by confessing and receiving the Son of God as our Savior will we have eternal life. ଆମେ ଈଶ୍ୱରଙ୍କ ପୁତ୍ରଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମେ ଅନନ୍ତ କାଳ ଜୀବନ ପ୍ରାପ୍ତ ହୋଇପାରିବା। We are adopted by God as his sons and daughters and we live by faith in the Son of God. ଈଶ୍ୱରଙ୍କ ଦ୍ୱାରା ଆମେ ପୁତ୍ରତ୍ୱର ଆତ୍ମା ପାଇଅଛୁ ଆମେ ବିଶ୍ୱାସରେ ଈଶ୍ୱରଙ୍କ ପୁତ୍ରଙ୍କ ଠାରେ ନିର୍ଭର କରିଅଛୁ।